ଗାଁ ପାଖେ ଗୋଟେ ଜଙ୍ଗଲ ଥିଲା ଆଉ ସେଇ ଜଙ୍ଗଲ ଭିତରେ ଦିଟା ଭାଇ ଆଉ ଭଉଣୀ ରହୁଥିଲେ। ଗୋଟେ ନାଁ ଥିଲା ଟୁଆଁ ଆଉ ଗୋଟେ ନାଁ ଥିଲା ଟୁଇଁ। ଟୁଇଁ ସବୁବେଳେ ରୋଷେଇ କରେ ଆଉ ଟୁଆଁକୁ ଖାଇବାକୁ ଦିଏ। ଟୁଇଁ ଥରେ ବାହାରେ କିଛି କରୁଥିଲା କାମ। ପଛରେ ଟୁଆଁ ଯାଇ କହିଲା, "ନାନୀ, ମତେ ବହୁତ ଭୋକ କଲାଣି ଆଉ ମୋର ଚକୁଳି ଖାଇବାକୁ ବହୁତ ଇଚ୍ଛା ହଉଛି।" ଟୁଇଁ କହିଲା, "ତତେ ଚକୁଳି ଖାଇବାକୁ ଇଚ୍ଛା ହଉଛି? ହଉ, କରିବା।" ତାପରେ ଟୁଆଁ କହିଲା, "କିନ୍ତୁ କେମିତି କରିବା? ବାପା ମା ତ ଘରେ ନାହାନ୍ତି।" ନା, "ତୁ ରହ, ମୁଁ ଯାଇ ଦୋକାନରୁ ଚାଉଳ ଆଉ ବିରି ନେଇ ଆସୁଛି, ଆମେ କରିବା।" "କିନ୍ତୁ ଆମ ପାଖରେ ଜାଳ ତ ନାହିଁ, କେମିତି କରିବା?" ତାପରେ ଟୁଆଁ କହିଲା, "ତୁ ଯାଇକି ବିରି ଆଉ ଚାଉଳ ଆଣ, ମୁଁ ଯାଇକି ଜଙ୍ଗଲରୁ କାଠ ନେଇ ଆଉଛି, ତାପରେ ଆମେ ପିଠା କରିବା।" ତାପରେ ଟୁଇଁ ଗଲା ବିରି ଆଉ ଚାଉଳ ଆଣିବାକୁ ଆଉ ଟୁଆଁ ଗଲା ଜଙ୍ଗଲରୁ କାଠ ଆଣିବାକୁ। ଆଉ ଟୁଆଁ ଜଙ୍ଗଲକୁ ଯାଇକି ବହୁତ ଖୁସିରେ କାଠ ଗୋଟଉଛି। ବାସ୍, ସେତିକି ବେଳେ ବାଘ ମାମା ଆସିଲା। ଆଉ ବାଘ ମାମା ଆସିକି ତାକୁ ପୁରା ଡରେଇଲା ଆଉ ଗୋଡେଇଲା ବହୁତ ସମୟ। ଟୁଆଁ ଦୌଡ଼ି ଦୌଡ଼ି ହାଲିଆ ହେଇ ଗୋଟେ ଗଛ ପାଖେ ବସି ପଡ଼ିଲା। ତାକୁ କହିଲା, ବାଘ ମାମା ଆସି କହିଲା, "ଏ ଜଙ୍ଗଲରେ ମୋର ଅନୁମତି ବିନା ଗୋଟେ ପତ୍ର ବି ହଲେନି। ତୁ କଣ ମୋ ଜଙ୍ଗଲରୁ କାଠ ନେଇଯିବୁ?" ଆଉ ବାଘ ମାମା ଆସି ପୁଣି କହିଲା, "ତୁ ଏଠି କଣ ପାଇଁ ଆଇଛୁ? ଆଜି ତତେ ଖାଇକି ମୁଁ ମୋର ଭୋକ ମେଣ୍ଟେଇବି।" ତାପରେ ଟୁଆଁ ଡରିକି କହିଲା, "ନାଇଁ, ମତେ ଖାଅନି। ମୋର ଆଜି ପିଠା ଖାଇବାକୁ ବହୁତ ଇଚ୍ଛା ହଉଛି। ମୁଁ ଆଜି ପିଠା ଖାଇବି। ମୁଁ ଜଙ୍ଗଲରୁ କାଠ ନେବାକୁ ଇଚ୍ଛା। ମୁଁ କାଠ ନେଇକି ଗଲେ ମୋ ନାନୀ ମୋ ପାଇଁ ପିଠା କରିଦେବ, ମୁଁ ପିଠା ଖାଇବି।" ତାପରେ ବାଘ ମାମୁଁ କହିଲା, "କୋଉ ପିଠା?" ନା, "ଚକୁଳି ପିଠା, ଭାରି ସୁଆଦିଆ। ମୋର ଆଜି ବହୁତ ଇଚ୍ଛା ହଉଛି।" ତାପରେ ବାଘ ମାମୁଁ କହିଲା, "ହଁ, ମୁଁ ବି ଜାଣିଛି ଚକୁଳି ପିଠା ବହୁତ ସୁଆଦିଆ।" ତାପରେ ଟୁଆଁ କହିଲା, "ହଁ ତ, ମୁଁ କାଠ ନେଇକି ଯାଉଛି। ମୁଁ କରିକି ଆମ ଦୁଆର ବନ୍ଧ ଉପରେ ଥୋଇଦେବି, ତମେ ଆସିକି ଖାଇଦବ।" ବାଘ ମାମୁଁ କହିଲା, "ଏମିତି କଥା? ତାହେଲେ ହଉ, ତୁ କାଠ ନେଇକି ଯା, ପିଠା କରିବୁ ଆଉ ସରିଲା ପରେ ମୁଁ ଯିବି ଆଉ ପିଠା ଖାଇକି ଆସିବି।" ତାପରେ ବାଘ ମାମୁଁ ଟୁଆଁକୁ ଛାଡ଼ିଦେଲା ଆଉ ଟୁଆଁ ଦୌଡ଼ିକି ଆସିଲା। ତା ନାନୀ କହିଲା ବା ଟୁଇଁ କହିଲା, "ଆରେ, ତୁ ଏତେବେଳେ ଯାଏ କୋଉଠି ଥିଲୁ? ମୁଁ ତୋତେ କେତେବେଳେ ଯାଏ ଅନେଇଛି। ହଉ ଦେ ନା, ହଉ ନେ, ପିଠା କର।" ତାପରେ ଟୁଆଁ ପିଠା କଲା, ଟୁଇଁ ଖାଇଲା। ତାପରେ ଟୁଇଁ କହିଲା, "ଆରେ, ମୁଁ ତ କଲା ବେଳକୁ ତୁ ଖାଇଦଉଛୁ। ଏମିତିରେ ତ ମୋ ପାଇଁ କିଛି ବଞ୍ଚିବନି।" ତାପରେ ଟୁଇଁ ପିଠା କଲା, ଟୁଆଁ ଖାଇଲା। ଟୁଆଁ ପିଠା କଲା, ଟୁଇଁ ଖାଇଲା। ଏମିତି ଖାଇ ଖାଇ ସବୁ ପିଠା ସରିଗଲା। ତାପରେ ଟୁଆଁ ଡରିକି ଟୁଇଁକି କହିଲା, "ନାନୀ, ମୁଁ ଆଜି ଜଙ୍ଗଲକୁ ଯାଇଥିଲି। ମତେ ବାଘ ମାମୁଁ ଏମିତି ଧମକେଇଲା, ଡରେଇକି କହିଲା ତତେ ଖାଇଦବ। ମୁଁ ତାକୁ କହିଲି ଆମର ଆଜି ପିଠା ହବ ଆଉ ତମେ ଆସିବ ଆଉ ମୁଁ ତମ ପାଇଁ ରଖିଥିବି। କିନ୍ତୁ ଆଉ ତ ନାହିଁ, ଆମେ କେମିତି କରିବା?" ତାପରେ ଟୁଆଁ କହିଲା, "ତାମାନେ କଣ ବାଘ ମାମା ଆମକୁ ଖାଇବାକୁ ଆଉଛି?" ଟୁଇଁ କହିଲା, "ନାଇଁ, ଆମେ କଣ କରିବା? ହଉ, ତୁ ଗୋଟେ କାମ କରେ, ତୁ ଯା, କାଚ ଗୁଣ୍ଡ ଆଉ ଗୁଡ଼ ମତେ ଆଣିକି ଦେ। ମୁଁ ସେଇଥିରେ ଚକୁଳି ପିଠା କରିକି ରଖିଦେବି।" ତାପରେ ଟୁଇଁ ସେଇଆ କଲା। ଟୁଆଁ ବି ତାକୁ ଆଣିକି ଦେଲା। ଟୁଇଁ ବହୁତ ବଢିଆ ଗୋଲ ଗୋଲ ଚକୁଳି କରିକି ସେଇଠି ଥୋଇଦେଲା ଘର ଭିତରେ। ଆଉ ଦି ଜଣ ଯାକ ଯାଇକି ଗୋଟେ ହାଣ୍ଡି ଭିତରେ ଲୁଚିଗଲେ। ତାପରେ କେତେ ସମୟ ପରେ ବାଘ ମାମୁଁ ଆସିଲା। ବାଘ ମାମୁଁ କହିଲା, "ମଣିଷମାନେ କଥା ଦେଇକି କଥା ରଖନ୍ତିନି, କିନ୍ତୁ ଇଏ କଥା ରଖିଛି।" ତାପରେ ଟିକେ ଚାଖିଦେଲା ପିଠାକୁ ଆଉ ପିଠା ତାକୁ ମିଠା ମିଠା ଲାଗିଲା, କାହିଁକି ନା ସେଥିରେ ଗୁଡ଼ ପଡିଥିଲା। ତାପରେ ବାଘ ମାମୁଁ କହିଲା, "ବହୁତ ବଢିଆ ଲାଗୁଛି।" ତାପରେ ବାଘ ମାମୁଁ କହିଲା, "ଭାରି ସୁଆଦିଆ ହେଇଛି ତ। ହଉ, ମୁଁ ଏକାଥରେ ଖାଇଦଉଛି, ବଢିଆ ଲାଗୁଛି।" ଯେମିତି ସେ ଖାଇଦେଇଛି, ତାର ତ ଦାନ୍ତ ଗଳି ପଇଲା। ତାପରେ ସେ କହିଲା, ବହୁତ ଜୋରେ ଗର୍ଜନ କଲା। ତାପରେ ଗର୍ଜି ଗର୍ଜି କହିଲା, "ଟୁଆଁ ଟୁଇଁ, କୁଆଡେ ଗଲ, କୁଆଡେ ଗଲ?" ତାପରେ ଟୁଆଁ ଟୁଇଁ ଯୋଉ ହାଣ୍ଡି ଭିତରେ ଲୁଚିଥିଲେ, ସେଇଟା ହଲିଗଲା। ତାପରେ ବାଘ ମାମୁଁ ସେ ହାଣ୍ଡିକି ଧରିକି ଦୌଡ଼ିଲା, ଯୋଉଥିରେ ଟୁଆଁ ଆଉ ଟୁଇଁ ଥିଲେ। ତାପରେ ଟୁଇଁ କହିଲା, "ଟୁଆଁ, ମତେ ବହୁତ ଜୋରେ ମାଡ଼ ଲାଗିଲାଣି। ମୁଁ ଏବେ କଣ କରିବି?" ଟୁଆଁ କହିଲା, "ନାନୀ, ତୁ ଧୀରେ କିନା ପାଡେ, ଯେମିତି ବାଘ ମାମୁଁକୁ ଶୁଭିବନି।" ତାପରେ ଟୁଇଁ ଟିକେ ପାଡ଼ିଦେଲା, ବାଘ ମାମୁଁ ଟିକେ ରହିଗଲା। ତାପରେ ପୁଣି ଟୁଆଁ କହିଲା, "ନାନୀ, ମତେ ବି ଜୋରେ ପାଡ଼ ଲାଗିଲାଣି। ମୁଁ କଣ କରିବି?" ତାପରେ ଟୁଇଁ କହିଲା, "ତୁ ବି ଧୀରେ ପାଡେ, ଯେମିତି ବାଘ ମାମୁଁକୁ ଶୁଭିବନି।" ତାପରେ ଟୁଆଁ କଣ କଲା? ପୁରା ବମ୍ ଫୁଟିଲା ଭଳିଆ ଢଁ କରିକି ଛାଡ଼ିଦେଲା। ତାପରେ ସେଇଟା ଶୁଣିକି ବାଘ ମାମୁଁ କହିଲା, "ଘଡ଼ଘଡ଼ି ପଇଲା।" ଏହା ଶୁଣିକି ହାଣ୍ଡି ଫୋପାଡ଼ିକି ଦୌଡ଼ିଲା ଜଙ୍ଗଲକୁ। ତାପରେ ଟୁଆଁର ଟୁଇଁର ବଞ୍ଚିଗଲା। ତାପରେ ଖୁସିରେ ରହିଲେ। ତାପରେ ବାଘ ମାମୁଁ କହିଲା